ନିର୍ବାଚିତ ପ୍ରତିନିଧି ମାନଙ୍କୁ ସମ୍ମାନ ଦିଅନ୍ତୁ। ଦଳୀୟ ବିଚାର ଉର୍ଦ୍ଧରେ ରହି ନିଷ୍ପତ୍ତି ନିଅନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ, ସମସ୍ତେ ସହଯୋଗ କରିବେ। ଇଏ ହଉଛି ଆମର କଡା ଚେତାବନୀ। ସରକାର ଯଦି ସଂଶୋଧନ ନ କରନ୍ତି ତାହେଲେ ଆର ପ୍ରତିବାଦ ହବ, କେବଳ ଗଣମାଧ୍ୟମରେ ନୁହେଁ, ରାଜରାସ୍ତାରେ ହବ। ସରକାରଙ୍କୁ ସାମ୍ନା କରିବାକୁ ପଡିବ। ସାରେ ସରକାର ଲୋକଙ୍କର ନା ନିର୍ଦ୍ଦିଷ୍ଟ ଶାସକ ଦଳ, ଏ ପ୍ରଶ୍ନର ଉତ୍ତର ଦଉଛୁ ଆମେ, ଉତ୍ତର ଦଉଛନ୍ତି ଲୋକେ, ଉତ୍ତର ଦଉଛନ୍ତି କେନ୍ଦ୍ରାପଡ଼ାବାସୀ। ଏ ବିଷୟରେ ମୁଁ ବିରୋଧୀ ଦଳ ନେତାଙ୍କୁ ଅବଗତ କରିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି, ଯାହା କେବେ ଘଟିନଥିଲା। ଅଭୂତପୂର୍ବ ଅଶ୍ରୁତପୂର୍ବ ତାହା ଆଜି ଘଟିଲା, ଅତ୍ୟନ୍ତ ଦୁଃଖଦାୟକ। ରିଲିଫ ପରିଚାଳନା ମୁଁ ଦେଖୁଛି ପ୍ରସ୍ତୁତି ବାବଦରେ ଯାହା ପଦକ୍ଷେପ ନିଆଯାଇଥିଲା ସେଥିରେ ବିଶ୍ୱାସ ସୃଷ୍ଟି ହେଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ଶେୟାର ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆମ୍ ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି।